ସଫଳ ମାଛ ଚାଷୀ ଭିନ୍ନ ପ୍ରଣାଳୀରେ ମାଛ ଚାଷ କରି ହୋଇଛନ୍ତି ଲାଭବାନ। ଅନ୍ୟ ଚାଷୀ ଭାଇଙ୍କ ପାଇଁ ଉଦାହରଣ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚନ୍ଦ୍ରପୁରୀ ଗାଁର ସତ୍ୟଜିତ ଦାସ। ଜଣେ ସଫଳ ମାଛ ଚାଷୀ ରୂପେ ସେ ସାରା ଜିଲ୍ଲାରେ ବେଶ ଜଣାଶୁଣା। 2015 ମସିହାରେ ସତ୍ୟଜିତ ବାଛି ନେଇଥିଲେ ଏହି ଜୀବିକା। ଅତ୍ୟାଧୁନିକ ଜ୍ଞାନ କୌଶଳର ପ୍ରଣାଳୀରେ ପ୍ରତ୍ୟେକ ସିଜିନ୍ରେ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିଥାନ୍ତି ମାଛ ଚାଷରେ। ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରି ଲାଗି ମାଛ ରପ୍ତାନୀ କରିଥାନ୍ତି ସତ୍ୟଜିତ। ତାଙ୍କ ନିର୍ମିତ 6 ଗୋଟି ପୋଖରୀରେ ଅନେକ କିସମର ମାଛ ଚାଷ କରି ବେଶ 2 ପଇସା ରୋଜଗାର କରିଥାନ୍ତି। ରୋହି, ଭାକୁର, ଗ୍ରାସ କାର୍ପ, ମିରକାଳି, ଆମୁର କାର୍ପ, କୁରିଆ ରୋହି, ଛେନକା କେରାଣ୍ଡି ତଥା ଜାଭା ପୁଣ୍ଟି ଭଳି ଅନେକ କିସମର ମାଛ ଚାଷ କରିଥାନ୍ତି ସତ୍ୟଜିତ। ଏହାସହ ସତ୍ୟଜିତ ନିଜ ଅଞ୍ଚଳର ପ୍ରାୟ 5 ଜଣ ଯୁବକଙ୍କୁ ନିଯୁକ୍ତି ଦେବା ସହ ବାର୍ଷିକ 2-3 ଲକ୍ଷ ଟଙ୍କା ଲାଭ ପାଇଥାନ୍ତି। ଆମର ନିଜର ସମ୍ପର୍କୀୟ ଲୋକ ଅଛି ରାୟପୁରରେ, ଛତିଶଗଡ଼ରେ, ସେମାନେ ମିଶା ମାଛ ଚାଷ କରୁଛୁ ଆଗରୁ। ସେମାନେ ମୋତେ ପରାମର୍ଶ ଦେଲେ ଚାଷରେ କିଛି ନାହିଁ, ମାଛ ଚାଷ କର, ପନିପରିବା ମକାରେ କିଛି ନାହିଁ। ତାପରଠୁ ମୋର ସେ ବନ୍ଧ ଯାକ 6ଟା ପୋଖରୀ ଅଛି, ସେଠି ପୋଖରୀ ଖୋଲା ହେଇଛି। ହେଲା ପରେ 4-5 ବର୍ଷ ହେଲା ମାଛ ଚାଷ କରୁଛି, ବାକି ଧାନ ମକା ଚାଷଠୁ ଭଲ ଆକା ଅଛି। 5-7 ବର୍ଷ ହେଲା ଆମେ 8-10 ଲୋକ ନେଉଛୁ ମାଛ। ପ୍ରତ୍ୟେକ 3 ଦିନରେ ଥରେ ପୋଖରୀର ପାଣିକୁ ସଫା କରାଯାଇଥାଏ, ପୁଣି ପାଣି ମୋଟର ଲଗାଇ ବୋରୱେଲ ପାଣିକୁ ପୋଖରୀରେ ଛଡ଼ାଯାଇଥାଏ। ଆଗକୁ ଏହି ବ୍ୟବସାୟକୁ ବଢ଼ାଇବା ପାଇଁ ଖୁବ୍ ଆଗ୍ରହୀ ଅଛନ୍ତି ସତ୍ୟଜିତ। ସେପଟେ ସତ୍ୟଜିତଙ୍କ ଭଳି ଯଦି ଅନ୍ୟ ଚାଷୀ ଭାଇମାନେ ଏହି ପ୍ରଣାଳୀରେ ଚାଷ କରିବେ ତାହେଲେ ନିଶ୍ଚିତ ସେମାନଙ୍କ ଆର୍ଥିକ ସମ୍ବଳ ବିକାଶ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ। ସତ୍ୟଜିତ ଦାସ ଜଣେ ଭଲ ଚାଷୀ ଏବଂ ଚାଷ ପ୍ରଣାଳୀ ଯେହେତୁ ମାଛ ଚାଷ ଆପଣାଇଛନ୍ତି ଏବଂ ତା'ର ଜ୍ଞାନ ବି ଅଛି, ଏବଂ ସେଭଳିଆ ଯଦି ଚାଷ ଅଲଗା ଚାଷୀ ଭାଇମାନେ କରିବେ ନିଜର ଆର୍ଥିକ ସମ୍ବଳ ବିକାଶ ହୋଇପାରିବ, ଏବଂ ପାଖାପାଖିରେ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି ତାଙ୍କ ଜାଗାକୁ ଯାଇକରି ଯଦି ଦେଖିବେ କିଛିଟା ମାଛ ଚାଷ ବିଷୟରେ ଜାଣିପାରିବେ। ପାଠ ପଢ଼ି ଚାକିରି ନ ପାଇ ଅନେକ ଲୋକ ବେକାର ହୋଇ ବୁଲୁଛନ୍ତି ସେଠାରେ, କିନ୍ତୁ ସତ୍ୟଜିତ ହାର ନ ମାନି ବିଭିନ୍ନ ପ୍ରଣାଳୀରେ ମାଛ ଚାଷ କରି ବେଶ ଲାଭବାନ ହୋଇଛନ୍ତି। ଏହାସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡିଙ୍ଗ।